ମୋ ସମ୍ମୁଖରେ ବସିଥିବା ନରମୂର୍ତ୍ତି ନାରାୟଣ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ନବବର୍ଷ 2020ରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କ ପରିବାର ମଙ୍ଗଳ ରହୁ ଏହା ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ସମୟ ଅଧିକ ହେଲାଣି, ବିଶେଷ କହିବାଟା ଠିକ୍ ନାହିଁ। ମୋର ବନ୍ଧୁ କହୁଥିଲେ ଯେ ଆତ୍ମା ସନ୍ତୋଷ ସର୍ବସିଦ୍ଧି, ଆମ ଯଦି ଆତ୍ମା ସନ୍ତୋଷ ଥିବ, ମନ ସନ୍ତୋଷ ଥିବ, ତାହେଲେ ଆମକୁ ସବୁ ରୁଚି ଲାଗିବ, ନହେଲେ ଭଲ କଥା ବି ଆମକୁ ଖରାପ ଲାଗିବ। ମୁଁ ଏତେ ବିଶେଷ କଥା କହିବି ନାହିଁ, ମୁଁ ଦୁଇପଦ କଥା କହିବି। ଆପଣମାନେ ମନେ ରଖିବେ ଯେ ଆପଣମାନେ କେବେ ହେଲେ ଜୀବ ହତ୍ୟା କରିବେ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଜୀବ ହତ୍ୟା କରନ୍ତୁ ନାହିଁ, କିମ୍ବା ଯେଉଁମାନେ ଜୀବ ହତ୍ୟା କରୁଛନ୍ତି ସେମାନଙ୍କୁ ଜୀବ ହତ୍ୟା ନ କରିବା ପାଇଁ ଅନୁରୋଧ କରନ୍ତୁ। ଏହା ହେଉଛି ମୋର ଆଜିର ଏହି ନବବର୍ଷରେ ଆପଣମାନଙ୍କୁ ଅଶେଷ ଅଶେଷ ଅନୁରୋଧ। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣମାନେ ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ସତ କହିବେ, ମୁଁ ଭାବୁଛି ଆମ ସମାଜରେ ଏପରି କିଛି ସମସ୍ୟା ଆସିବ ନାହିଁ ଯାହାକି ସମାଧାନ ନଥିବ। ଆପଣମାନେ ଏଇ ଦୁଇଟି କଥା ମନେ ରଖିବେ ଏବଂ ଏଇ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ଏଇ କାର୍ଯ୍ୟକ୍ରମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମୋର ସୌଭାଗ୍ୟ ଯେ ଆପଣମାନଙ୍କ ଦର୍ଶନ ଲାଭ କରିବାର ମୋ ସୌଭାଗ୍ୟ ମିଳୁଛି। ଶେଷରେ ପୁଣି ଥରେ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ନମସ୍କାର କରୁଛି। ଜୟ ହିନ୍ଦ।